il tuo monaco. Perché? Si può essere quello che hai in bocca. Sì, ma sì, ma cosa? Ma cosa? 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 Ma cosa? Hello. Ayan, namaskar. Namaskar. ଡାକ୍ତର ଆମର ଆଉ ତ କହୁଛନ୍ତି ତ ହଁ ହଁ କ'ଣ ଏମିତି ଆଜ୍ଞା ପଇସା ନେଉଛନ୍ତି ଏମିତି ପେସେଣ୍ଟ ମାନଙ୍କ ଠାରୁ ସରକାରୀ ଭାବରେ କାର୍ଯ୍ୟ କରି ସରକାରୀ ଡାକ୍ତର ଥାଇ ଆପଣ ପ୍ରାଇଭେଟ ଚିକିତ୍ସା କରିକି ପଇସା ନେଉଛନ୍ତି ଆଉଟଡୋର ପରେ ଆଉଟଡୋର ବସିଲେ ପ୍ରାଇଭେଟ କାହିଁକି ନେବି ମୁଁ ପ୍ରାଇଭେଟ ସରିଲେ ଆଉଟଡୋର ପରେ ଇଏ କରିବେ ଆଉ ସେଟା କ'ଣ ସିଏ 40-50 ଟଙ୍କା ଦେଲା କିଏ ନଦେଲା ଏହାକୁ ଆଉ ଇଏ କରିବା ବୁଝିପାରିଲେ ସେମିତି ତ କିଛି କାହାକୁ ସ୍ପର୍ଶ କରେ ନା ବହୁତ ଅନ୍ ଟାଇମ୍ ରାତି ରାତି 12:00 ଗୋଟେବେଳେ ଏମିତି ଆସିବ ତ ଆଉ ଦର ସମୟରେ କିଏ ବିଷୟରେ ସେ କାହାକୁ ବୁଝିଗଲେ ନାଇଁ ଏଇ ଯୋଉ ଆପଣ ଦଉଛନ୍ତି ସେବା ସେବା ଯୋଉ କରୁଛନ୍ତି ଏ ସେବା ବାବଦରେ ଆପଣ ତ ପଇସା ପଇସା ବି ପାଉଛନ୍ତି ସରକାରୀ ସରକାରୀ ଦରମା ତ ବି ପାଉଛନ୍ତି ସରକାରୀ କ୍ୱାର୍ଟରରେ ବି ରହୁଛନ୍ତି ସେମିତି ତ ରହୁଛି ଆଉ ସେଟା ଧରାଯାଏ କଣ ଆଉ ଦୂର ଦୂରାନ୍ତରୁ ଆସୁଛନ୍ତି ସବୁ ସେମାନଙ୍କର ଗୋଟେ କୋଉଠି ଷ୍ଟେସନ ଅଛି ସାର ଭଲ ଦେଖୁଛନ୍ତି ସତ୍ୟାନୁସନ୍ଧାନ ନ୍ୟୁଜ୍।